ପରମାତ୍ମା ମନୁଷ୍ୟର ଶରୀରକୁ ବଡ଼ ବିଚିତ୍ର ଢଙ୍ଗରେ ଗଢ଼ିଛନ୍ତି। ମନୁଷ୍ୟର ଜୀବନ ନିର୍ବାହ ଓ ସାଧନା ପାଇଁ ଆବଶ୍ୟକ ସାମଗ୍ରୀ ତାକୁ ଯଥେଷ୍ଟ ପରିମାଣରେ ମିଳିଛି। ତା'ଠାରୁ ଭଗବତ୍ ପ୍ରଦତ୍ତ ବିବେକ ମଧ୍ୟ ବିଦ୍ୟମାନ। ସେହି ବିବେକକୁ ମହତ୍ତ୍ୱ ଦେଇ ମନୁଷ୍ୟ ଯଦି ପ୍ରାପ୍ତ ବସ୍ତୁଗୁଡ଼ିକ ଯଥୋଚିତ ଉପଯୋଗ ନ କରେ, ସେଗୁଡ଼ିକୁ ନିଜର ମନେକରି ନିଜ ପାଇଁ ଉପଯୋଗ କରେ ଏବଂ ପ୍ରାପ୍ତ ବସ୍ତୁଗୁଡ଼ିକ ପ୍ରତି ମମତା ତଥା ଅପ୍ରାପ୍ତ ବସ୍ତୁର କାମନା କରେ, ତାହାହେଲେ ସେ ଜନ୍ମ ମରଣ ବନ୍ଧନରେ ଆବଦ୍ଧ ହୋଇଯାଏ। ବର୍ତ୍ତମାନ ଯେଉଁ ବସ୍ତୁ, ବ୍ୟକ୍ତି, ପରିସ୍ଥିତି, ଘଟଣା, ଯୋଗ୍ୟତା, ଶକ୍ତି, ଇନ୍ଦ୍ରିୟ, ଶରୀର, ମନ, ପ୍ରାଣ, ବୁଦ୍ଧି ଇତ୍ୟାଦି ମିଳିଥିବାର ଦେଖାଯାଉଅଛି, ସେ ସବୁ ପୂର୍ବରୁ ଆମ ପାଖରେ ନଥିଲା କି ପରେ ମଧ୍ୟ ରହିବ ନାହିଁ। ସେ ସବୁ କେବେ ଏକ ରୂପରେ ରହେ ନାହିଁ, ପ୍ରତିକ୍ଷଣ ବଦଳୁଥାଏ। ଏହି ବାସ୍ତବିକତାକୁ ମନୁଷ୍ୟ ଜାଣେ। ମନୁଷ୍ୟ ଯେପରି ଜାଣେ, ସେହିପରି ମାନିନେଇ ଯଦି ଆଚରଣ କରିବ, ତେବେ ତାର ଉଦ୍ଧାର ହେବାରେ ତିଳେମାତ୍ର ସନ୍ଦେହ ନାହିଁ। ଯେପରି ଜାଣେ ସେହିପରି ମାନିବାର ତାତ୍ପର୍ଯ୍ୟ ହେଲା, ଶରୀରାଦି ପଦାର୍ଥକୁ ନିଜର ଓ ନିଜ ପାଇଁ ନ ମାନିବା, ତାହାର ଆଶ୍ରିତ ନ ହେବା ଏବଂ ସେଗୁଡ଼ିକୁ ମହତ୍ତ୍ୱ ଦେଇ ତାର ଅଧୀନତ୍ୱ ସ୍ୱୀକାର ନ କରିବା। ପଦାର୍ଥକୁ ମହତ୍ତ୍ୱ ଦେବା ମସ୍ତବଡ଼ ଭୁଲ। ତାହାର ପ୍ରାପ୍ତିରେ ନିଜକୁ କୃତାର୍ଥ ମନେ କରିବା ହିଁ ଘୋର ବନ୍ଧନ। ନାଶବାନ ପଦାର୍ଥକୁ ମହତ୍ତ୍ୱ ଦେବାରୁ ନୂଆ ନୂଆ କାମନା ଉତ୍ପନ୍ନ ହୁଏ। କାମନା ସମସ୍ତ ପାପ, ତାପ, ଦୁଃଖ, ଅନର୍ଥ ଓ ନରକ ପ୍ରବୃତ୍ତିର ମୂଳ କାରଣ। କାମନା ନ କଲେ ପଦାର୍ଥ ମିଳେ ନାହିଁ। ଯଦି ବା ପ୍ରାରବ୍ଧ ବଶତଃ ମିଳିଯାଏ, ତେବେ ତାହା ତିଷ୍ଠି ରହେ ନାହିଁ। ପଦାର୍ଥ ଅସ୍ଥାୟୀ ଏବଂ ସ୍ୱୟଂ ସ୍ଥାୟୀ। ଅତଏବ କାମନା ତ୍ୟାଗ କରି ମନୁଷ୍ୟ କର୍ତ୍ତବ୍ୟ ପାଳନ କରିବା ଉଚିତ।